ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ବଡ଼ କଥା ମୁଁ କହିବାକୁ ଯାଉଛି। ମୋ ଜୀବନର ଆଉ ଗୋଟେ ପାଦ ମୁଁ ଚାଲିବାକୁ ଆଗେଇ ଆସିଛି। ପ୍ରଥମେ ମୁଁ ଶାଶୁଘର ବୋହୂ ହେଲି, ମା' ହେଲି। ତା'ପରେ ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ପାଠ ପଢ଼ି ଗୁରୁମା ହେଲି। ତା'ପରେ ବ୍ଲଡ଼ ଟେଷ୍ଟ କରିକି ମୁଁ ସ୍ୱାମୀଙ୍କ ସହିତ ମୁଁ କ୍ଲିନିକ୍ରେ ଲୋକଙ୍କ ସେବା କଲି। ତା'ପରେ ରାଜନୀତିକି ଆସିଲି। ତା'ପରେ ଗୋଟେ ସୋସିଆଲ୍ ୱାର୍କର୍ ହେଇକି ଲୋକଙ୍କର ସମାଜରେ ଥିବା ଲୋକଙ୍କ ପାଇଁ କିଛି କାଣିକେ କାମ କର୍ତ୍ତବ୍ୟ କରିବାକୁ ଚାହିଁଲି। ତା'ପରେ ମୁଁ ମୋର ଗୋଟେ ଏବେ ବିଜନେସ୍ ଆରମ୍ଭ କରିବାକୁ ଯାଉଛି। ସ୍ୱଳ୍ପ ବିନିମୟରେ ମୁଁ ଘରେ ବସି ବାକି ସମୟରେ ମୁଁ ଆଉ ମୋ ପୁଅର ସହଯୋଗରେ ଆମେ ଆଜି ଆରମ୍ଭ କରିଛୁ ଧୂପ ବ୍ୟବସାୟ। ଆଜି ପ୍ରଥମ ଆସିକି ମେକାନିକ୍ ଭାଇ ସଜାଡ଼ିକି ଆମକୁ ଟ୍ରେନିଂ ଦେଇ ଦେଇ ଗଲେ। ଦେଖନ୍ତୁ, ଆମର ଏତିକି ଧୂପକାଠି ବାହାରିଛି। ଆଉ ଦେଖନ୍ତୁ, ଆଉ ସମସ୍ତଙ୍କୁ ଏତିକି କହୁଛି, ମୋର ର ମେଟେରିଆଲ୍ ବି ଏତିକି ଆସିଛି। ଛୋଟିଆ ଘରେ ମୁଁ ଆଜି ଆରମ୍ଭ କରୁଛି। ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋ ପୁଅକୁ ବି ଆଶୀର୍ବାଦ କରନ୍ତୁ। ସେ ତା'ର 20 ବର୍ଷ ତାକୁ ବୟସ। ଏ ବୟସରେ ସେ ବିଜନେସ୍ କରିବା ପାଇଁ ଆଗେଇ ଆସିଛି। ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ ଆଉ ଗୋଟେ ଭଲ ବିଜନେସମ୍ୟାନ୍ ହେଇଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।